ଅଗନା ଅଗନି ବନସ୍ତରେ ହାତୀପଲ ରହୁଥିଲେ। ତାଙ୍କ ମଧ୍ୟରୁ ଜଣେ ମୁଖ୍ୟ ଦନ୍ତରାଜ ଥିଲେ। ଜଙ୍ଗଲରୁ ଫଳମୂଳ ଡାଳପତ୍ର ଖାଇ ବେଶ ଆନନ୍ଦରେ ରହୁଥିଲେ। କିନ୍ତୁ ଏକଦା ସମୟରେ ଅକାଳ ପରିସ୍ଥିତି ପଡ଼ିଗଲା। ସେହି ଜଙ୍ଗଲରେ କିଛି ବର୍ଷା ହେଲା ନାହିଁ। ପାଣି ନ ମିଳିବାରୁ ସମସ୍ତେ ଅନେକ ସମସ୍ୟା ଦେଇ ଗତି କଲେ। କ'ଣ ବା କରିବେ ଯଦି ବର୍ଷା ନ ହୁଏ? ସେଥିପାଇଁ କୁହାଯାଏ ଜଳ ହିଁ ଜୀବନ। ଏହି ପରିସ୍ଥିତି ଦେଖି ଦନ୍ତରାଜ ଅନ୍ୟ ହାତୀମାନଙ୍କୁ କହିଲା, କେତେ ଦିନ ଆଉ ପାଣି ନ ପିଇ ବଞ୍ଚିବା? ପାଣି ବିନା ସଂସାରରେ କେହି ବି ବଞ୍ଚିପାରେ ନା। ତେଣୁ ତୁମ୍ଭେମାନେ ବିଭିନ୍ନ ଦିଗକୁ କୋଣ ଅନୁକୋଣକୁ ଯାଅ ଏବଂ ପାଣି କେଉଁଠି ମିଳିବ ତାର ସନ୍ଧାନ କର। ସେଇଠୁ ହାତୀମାନେ ବିଭିନ୍ନ କୋଣ ଅନୁକୋଣକୁ ଯାଇ ଶେଷରେ ଏକ ନୀଳ ନଦୀ ସ୍ରୋତର ସନ୍ଧାନ ପାଇଲେ ଏବଂ ଦନ୍ତରାଜକୁ କହି ସମସ୍ତେ ପରଦିନ ସେହି ନଦୀ ସ୍ରୋତକୁ ଗଲେ ଏବଂ ଜଳପୂର୍ଣ୍ଣ ନଦୀଟିକୁ ଦେଖି ସମସ୍ତେ ଆନନ୍ଦିତ ହେଲେ ଏବଂ ଖୁସିରେ ମନ ଇଚ୍ଛା ପାଣି ପିଇବା ସହିତ କ୍ରୀଡ଼ା ମଧ୍ୟ କଲେ। ଏମିତି ପ୍ରତିଦିନ ନଦୀ ନିକଟରେ ଯିବା ଆସିବା କଲେ। ନଦୀର ଆଖପାଖ ଅଞ୍ଚଳ ସବୁଜ ଘାସରେ ପରିପୂର୍ଣ୍ଣ। ବିଭିନ୍ନ ସରୀସୃପ କୀଟପତଙ୍ଗ ରହୁଥିଲେ। ଏମାନଙ୍କ ମଧ୍ୟରୁ କିଛି ଠେକୁଆ ମଧ୍ୟ ରହୁଥିଲେ। ସେମାନେ ଖୁସିରେ ଘାସ ପତ୍ର ଖାଇ ଜୀବନ ବିତାଉଥିଲେ। କିନ୍ତୁ ହାତୀମାନଙ୍କ ନିତିଦିନିଆ ଯିବା ଆସିବା ଫଳରେ କିଛି ଠେକୁଆ ହାତୀମାନଙ୍କ ଗୋଡ଼ ତଳେ ଚାପି ହୋଇ ପ୍ରାଣ ହରାଇଲେ। ଏଭଳି ପରିସ୍ଥିତି ଦେଖି ଠେକୁଆମାନଙ୍କ ମଧ୍ୟରୁ ଜଣେ କହିଲା, ଯଦି ହାତୀପଲ ଏମିତି ପ୍ରତିଦିନ ଯିବା ଆସିବା କରିବେ ତେବେ ଆମ୍ଭମାନଙ୍କ ମଧ୍ୟରୁ କେହି ବି ବଞ୍ଚିବେନି। ଏହା ଶୁଣି ଅନ୍ୟ ଏକ ଠେକୁଆଟି କହିଲା, ଆମ୍ଭମାନଙ୍କ ମଧ୍ୟରୁ କେହି ଜଣେ ହାତୀମାନଙ୍କ ମୁଖ୍ୟ ଦନ୍ତରାଜକୁ ଯାଇ କହିବା, ଦନ୍ତରାଜ ମହାଶୟ, ଭଗବାନ ଚନ୍ଦ୍ରଙ୍କ ଆଦେଶ ଯେ ଆପଣ ଯେଉଁ ବାଟ ଦେଇ ନଦୀ ନିକଟକୁ ଯିବା ଆସିବା କରୁଛନ୍ତି, ନଦୀର ସେହି ଅଞ୍ଚଳରେ ଚନ୍ଦ୍ରଙ୍କର ପ୍ରିୟ ଭକ୍ତମାନେ ବାସବାସ କରୁଛନ୍ତି। ଆପଣମାନଙ୍କୁ ଯାତାୟାତ ଫଳରେ ସେମାନେ ଆପଣମାନଙ୍କର ଗୋଡ଼ ତଳେ ଚାପି ହୋଇ ମୃତ୍ୟୁବରଣ କରିବାର ସମ୍ଭାବନା ରହିଅଛି। ତେଣୁ ଆପଣମାନଙ୍କୁ ସେହି ଅଞ୍ଚଳକୁ ନ ଆସିବାକୁ ଆଜ୍ଞା ଦେଇଛନ୍ତି। ଯଦି ହାତୀମାନେ ଭଗବାନ ଚନ୍ଦ୍ରଙ୍କ ଆଦେଶକୁ ନ ମାନିବେ ତେବେ ସେମାନଙ୍କୁ ବିନାଶ କରିଦେବେ। ଏଭଳି ଉପାୟ ବାହାର କରି ଏକ ଚତୁର ଠେକୁଆଟି ଦନ୍ତରାଜ ନିକଟରେ ଖବର ଦେଲା। ଏହା ଶୁଣି ଦନ୍ତରାଜ ନିଜ ସାଥୀମାନଙ୍କ ସହ ମିଶି ନଦୀ ନିକଟକୁ ଆସି ଏବଂ ଠେକୁଆଟି ପାଣିରେ ହଲୁଥିବା ଚନ୍ଦ୍ରର ପ୍ରତିଛବିକୁ ଦେଖାଇ କହିଲା, ଦେଖନ୍ତୁ ଦନ୍ତରାଜ, ଭଗବାନ ଚନ୍ଦ୍ର କିପରି ରାଗରେ ଜର୍ଜରିତ ହେଉଅଛନ୍ତି। ଏହା ଦେଖି ଦନ୍ତରାଜ ଭୟଭୀତ ହୋଇ ହାତୀମାନଙ୍କୁ ଏହି ଅଞ୍ଚଳକୁ ନ ଆସିବାକୁ କହିଲା ଏବଂ ଅନ୍ୟ ଏକ ନୂଆ ନଦୀ ସ୍ରୋତ ଖୋଜିବାକୁ କହିଲା। ଆମ୍ଭେ ଶିକ୍ଷା ପାଇଲେ ଯେ କେବଳ ବାହୁବଳ ଥିଲେ ହେବ ନାହିଁ, ବୁଦ୍ଧିବଳ ମଧ୍ୟ ନିହାତି ଦରକାର।